ଘରୋଇ କ୍ଲିନିକରେ ବିଏମ୍ସିର ଚଢ଼ାଉ। ବ୍ରହ୍ମପୁର ସହରରେ ରହିଥିବା ଘରୋଇ କ୍ଲିନିକ ଉପରେ ବିଏମ୍ସି କମିଶନର ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଚଢ଼ାଉ। ସହରର ଗୁରୁଦେବ ହସ୍ପିଟାଲ, ଅମିତ ହସ୍ପିଟାଲ ସହ ଅନ୍ୟ କିଛି ହସ୍ପିଟାଲରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଓଟଠାରୁ ଆରମ୍ଭ କରି ସାଧାରଣ ୱାର୍ଡରେ ଯୋଗ୍ୟତା ନଥିବା କର୍ମଚାରୀ ନିୟୋଜିତ ଅଛନ୍ତି। କ୍ଲିନିକଗୁଡ଼ିକରେ ସଠିକ୍ ଭାବେ ସର୍ଭେ କରାଯାଉ ନାହିଁ, ଅକ୍ୟୁପେସନ୍ ସାର୍ଟିଫିକେଟ୍ ନଥିବା ଜଣାପଡ଼ିଥିବା ବେଳେ ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ତ୍ରୁଟି। ଅନେକ ରୋଗୀଙ୍କୁ ସରକାରୀ ମେଡିକାଲରୁ ବାଧ୍ୟତାମୂଳକ ଭାବେ ଘରୋଇ କ୍ଲିନିକକୁ ଅଣାଯାଇଥିବା ଜଣାପଡ଼ିଛି। ଏହାସହ ଚଢ଼ାଉ ସମୟରେ ପ୍ରଶାସନକୁ ସହଯୋଗ କରିବା ପରିବର୍ତ୍ତେ ରୁକ୍ଷ ବ୍ୟବହାର କରିଥିଲେ କ୍ଲିନିକ ମାଲିକ। ଘରୋଇ କ୍ଲିନିକଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ ହେବ। ଯେଉଁମାନେ ସଠିକ୍ ଭାବେ କ୍ଲିନିକକୁ ପରିଚାଳନା କରିନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଓ ଉପଜିଲ୍ଲାପାଳ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆର୍ ଭଏସ୍ ନ୍ୟୁଜ୍। ପାରିଛୁ ଯାଇକି ଦେଖିଛୁ କେଉଁଠି କେଉଁଠି ଏକ୍ସରସାଇଜ୍ ଆପଣ ଲିଷ୍ଟ ଆମେ ଦେଇଦେବୁ। ସେଇଟା ଲିଷ୍ଟଟା ମାନେ ଏବେ ଆଉ ମୁଁ ଗୋଟେ ଗୋଟେ କରି ଆପଣ କହିବି ନାହିଁ, କିନ୍ତୁ ଏବେ ଯେଉଁଠି ଆମେ ଅଛୁ କିମ୍ବା ୟା ପୂର୍ବରୁ ଯେଉଁଠୁ ଆମେ ଥିଲୁ ତାର ପୁରା ଆପଣ ଡିଟେଲ ପାଇଯିବେ। ବର୍ତ୍ତମାନ ଆମର ଏଇଠି ପ୍ରୟୋଜନ କ'ଣ ଥିଲା? ପ୍ରୟୋଜନ ଥିଲା କି ଆମେ ଦେଖିବା ପାଇଁ କି ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ଯେଉଁ ତାଙ୍କର ସାର୍ଟିଫିକେଟ୍ ରହିବା କଥା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଉ କିମ୍ବା ଆମର ଟ୍ରେଡ୍ ଲାଇସେନ୍ସ ହେଉ କିମ୍ବା ଆମର ତାଙ୍କର ଏକ୍ସରେ କିମ୍ବା ଯଦି ଅଲ୍ଟ୍ରାସାଉଣ୍ଡ ଥିବ ତା ପାଇଁ ତା'ର ଭ୍ୟାଲିଡ୍ ଲାଇସେନ୍ସ ଅଛି କି ନାହିଁ, କିମ୍ବା ଆମର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଅଛି କି ନାହିଁ, ପ୍ଲାନ୍ ଅପ୍ରୁଭାଲ ହିସାବରେ ସେମାନେ କାମ କରୁଛନ୍ତି କି ନାହିଁ, କିମ୍ବା ବାୟୋମେଡ଼ିକାଲ ୱେଷ୍ଟ ଯେଟା ଅଛି ସେଟାକୁ ସେ ଠିକ୍ସେ ଡିସ୍ପୋଜ୍ କରୁଛନ୍ତି କି ନାହିଁ, କିମ୍ବା ଆଉ ଯେତିକି ବାକି ନର୍ମସ୍ ଅଛି ANM ଅଛନ୍ତି କି ନାହିଁ, GNM ଅଛନ୍ତି କି ନାହିଁ, ଡକ୍ଟର ଅଛନ୍ତି କି ନାହିଁ, କ୍ୱାଲିଫାଇଡ୍ ଜାଗା ଅଛନ୍ତି ନାହିଁ। ତ ଆମେ ବର୍ତ୍ତମାନ ବି ଯେଉଁଠି ଛିଡ଼ା ହେଇଛୁ ସେଇଠି ବି ଆପଣମାନେ ବି ଦେଖିଥିବେ, ଆପଣମାନେ ବି କଭର କରୁଛନ୍ତି, ମେଜର ଭାଇଲେନ୍ସ ଆମେ ପାଇଛୁ, ଯେଉଁ ଯେଉଁ ଜିନିଷ ଆମେ ପାଇଛୁ ତାକୁ ନୋଟ୍ ମଧ୍ୟ କରିଛୁ, ତା ହିସାବରେ ଯେଉଁ ଯେଉଁ ଆଇନ ଅଣ୍ଡାରେ ଆମେ ତାଙ୍କୁ ନୋଟିସ୍ ମଧ୍ୟ କରିବୁ।